ପିଲା କଥା ନ ଶୁଣିବା ସହ ପ୍ରତିକ୍ରିୟା ପ୍ରକାଶ କରୁନାହିଁ କି? କାହାରି ସହ ନ ମିଶିବା ସହ ଏକାକୀ ରହିବାକୁ ପସନ୍ଦ କରୁଛି କି? ଏହା ହୁଏତ ଅଟିଜିମ୍ର ଲକ୍ଷଣ ହୋଇପାରେ। କ'ଣ ଏହି ଅଟିଜିମ୍? ଅଟିଜିମ୍ ପିଲାଙ୍କୁ ଚିହ୍ନିବେ କେମିତି? ଅଟିଜିମ୍ ଦ୍ୱାରା ଶରୀରରେ କେଉଁ ସବୁ ଜଟିଳତା ଦେଖାଯାଏ? ସାଧାରଣ ଶିଶୁଠାରୁ ଅଟିଜିମ୍ ଶିଶୁ କିପରି ଭିନ୍ନ? ଏହାକୁ ସମ୍ପୂର୍ଣ୍ଣ ରୋକି ହେବ କି? ଏଥିପାଇଁ ଥେରାପିର ଭୂମିକା କ'ଣ? ଏଥର ପ୍ରେସ୍କ୍ରିପ୍ସନରେ ଅଟିଜିମ୍ ଚିକିତ୍ସା ପରାମର୍ଶ ଦେବେ ବରିଷ୍ଠ ଶ୍ରବଣ ଏବଂ ବାକ୍ ଚିକିତ୍ସକ ଡାକ୍ତର ସ୍ୱରୂପ ବିକାଶ ମିଶ୍ର। ଏଥର ପ୍ରେସ୍କ୍ରିପ୍ସନ ଟିପ୍ସରେ ଛଅ ମାସ ପରେ ଶିଶୁକୁ କ'ଣ ଖୁଆଇବେ ଜାଣନ୍ତୁ ବିଶିଷ୍ଟ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଇଶା ପଣ୍ଡାଙ୍କଠାରୁ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ରବିବାର ଅପରାହ୍ନ 3:30।